ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ ଝିଣ୍ଟିକାପଲ୍ଲୀ ଗ୍ରାମର କାହ୍ନୁ ପରିଡ଼ା। ବାଣପୁରସ୍ଥିତ ଶାଳିଆ ଭାଲେରୀ କେନାଲ ବନ୍ଧ ନିକଟରେ ପଡ଼ିଛି କାହ୍ନୁ ପରିଡ଼ାଙ୍କର ମୃତଦେହ। ମୃତ କାହ୍ନୁଙ୍କର ଶରୀର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବାଣପୁର ଥାନା ପକ୍ଷରୁ ଘଟଣାର ଛାନଭିନ୍ ଆରମ୍ଭ ହୋଇଛି। କୌଣସି ଧାରୁଆ ଅସ୍ତ୍ରରେ ଏକାଧିକ ଲୋକ କାହ୍ନୁ ପରିଡ଼ାଙ୍କୁ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି। ହତ୍ୟାକାଣ୍ଡର କାରଣ କ'ଣ ହୋଇପାରେ? କିଏ ସେହି ହତ୍ୟାକାରୀ? ହତ୍ୟାକାରୀ ଗଲେ କୁଆଡ଼େ? ଏପଟେ ମୃତକଙ୍କର ପରିବାର ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ପରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ କାହ୍ନୁ ଏକ ଫୋନ୍ କଲ୍ ପାଇ ଘରୁ ବାହାରକୁ ଆସିଥିଲା, ହେଲେ ଆଉ ଫେରି ନଥିଲେ ବୋଲି ପରିବାର ଲୋକେ କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯିବ ବୋଲି ଥାନା ନିରୀକ୍ଷକ କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପୋଲିସ ହତ୍ୟାକାରୀ ଧରିବାରେ ସଫଳ ହେବ ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।